ସମ୍ବଲପୁର ମାଟିରେ ଜନ୍ମ ହୋଇଥିଲେ ମହାନ କବି ଭୀମ ଭୋଇ। ବୈଶାଖ ପୂର୍ଣ୍ଣିମାରେ ରେଢ଼ାଖୋଲର ମଧୁପୁରରେ ତାଙ୍କର ଜନ୍ମ ହୋଇଥିଲା। ଏ ମଧୁପୁର ଗାଁରେ ହିଁ ତାଙ୍କର ଛୋଟ ଦିନ କଟିଥିଲା। ସେନ୍ତା ରେଢ଼ାଖୋଲ ସହରଠାନୁ 16 କିଲୋମିଟର ଦୂରରେ ରହିଛି କନ୍ଧରା ଗାଁ। ଏ କନ୍ଧରା ଗାଁରେ ଭୀମ ଭୋଇଙ୍କର ସ୍ମୃତିପୀଠ ତିଆରି ହେଇଛି। କୁହାଯାଏସି ଭୀମ ଭୋଇ ଗାଁରେ ରହିକରି ଗାଈ ଚରୁଥିଲେ। ଦିନେ ଗାଈ ଚରାଲା ବେଲେ କୁଆଁତି ପଡ଼ିଗଲେ ଆଉ ସେନୁ ଭୀମ ଭୋଇଙ୍କର ଦିବ୍ୟଜ୍ଞାନ ପ୍ରାପ୍ତ ହେଇଥିଲା। ସେଥିର୍ଲାଗି ଏ କୁଆଁକେ ସ୍ମୃତିକୂପ ହିସାବେ ମାନ୍ୟତା ଦିଆଯାଇଛେ। ଭୀମ ଭୋଇ କୂଅରେ ପଡ଼ିଥିଲେ। ଗଉଁତିଆ ଘର ଗାଈ ଚରାଉଥିଲେ। ଗାଈ ଚରାଇକି ଜଙ୍ଗଲକୁ ଫେରିଲା ସମୟରେ କୂଅରେ ପଡ଼ିଗଲେ। ଗାଁ ଲୋକ ଯେତେବେଳେ ଖୋଜିଲେ ଗାଈ ଗଲେ ଭୀମ ଭୋଇ ନାହିଁ। ଭୀମ ଭୋଇ ଖୋଜିବାରେ ଗାଁ ଲୋକ ଲାଗିଲେ। ଗଉଁତିଆ ସେ ସମୟରେ ରାଜବୀ ସମୟ ଗଉଁତିଆ କଥା ମାନୁଥିଲେ। ଗଉଁତିଆ ଦେଖି ଲୋକମାନଙ୍କୁ ସବୁ ଦେଖି ଖୋଜିବାରେ ଲାଗେ। ଦେଖିକି ଖୋଜି ଖୋଜି ପାଇଲେ କୂଅରେ ପଡ଼ିଯାନ। ଇଏ ରାତିରେ ଟିକେ ପ୍ରଭୁ ଶଙ୍ଖ ଚକ୍ର ଧରିକି ଗଦାପଦ୍ମ ଧରିକି ବିଜେ କଲେ। ଭୀମ ଉଠ ପରେ କହିଲେ ତମେ କିଏ? ତୁ ଯାହାକୁ ଖୋଜୁଥିଲୁ ମୁଇଁ ତ ପୂର୍ବତ ଅଫିସର ଥିବାରୁ ମୁଇଁ ବିଜେ କରିବି ବୋଇଲେ। ମୁଇଁ ତ ପ୍ରଭୁଙ୍କୁ ଖୋଜୁଥିଲି ବୋଲି ଭୀମ ଭୋଇ କହିଲେ। ମୁଇଁ ସେ ପ୍ରଭୁ ବୋଇଲେ। ମୋର ତ ଆଖି ତ ମୋର ଅନ୍ଧ, କିନ୍ତୁ ଯଦି ନିଜେ ପ୍ରଭୁ ବୋଇଲେ ମୋର ଆଖି ଦିଶିଯାଉ ବୋଇଲେ। ପ୍ରଭୁଙ୍କର ଆଜ୍ଞା ହେଲା ଆଖି ଖୋଲିଗଲା। ଦେଖିଲେ ଶଙ୍ଖ ଚକ୍ର ଗଦାପଦ୍ମ ଧରିକି ସୁବର୍ଣ୍ଣ ରୂପ ଧରିକି ପ୍ରଭୁ ଠିଆ ହେଇଯାନ୍। ସେନୁ ଏତିକି ପ୍ରଭୁଙ୍କୁ ଶରଣ ମାନ୍ୟ କଲେ। ସେନୁ ଏତିକି କବିତା ରଚନା ଏତିକି ଭୀମ ଭୋଇ ଉପରକୁ ପଳାଇ ଆସିଲେ। ଉପରକୁ ଯେମିତି ପାଦ ଧରିକି ଆସିଲେ ନାଭିରୁ ଫିର୍ ପାଦ ଲମାଇଲେ। ସେ ପାଦ ଧରିକି ନା ଆସିଲେ। ଯଦି ବାହାରକୁ ଆସିଲେ ଏତିକି ତାହାଙ୍କୁ ଶୂନ୍ୟବାଣୀ ହେଲା। ସେନୁ ଏତିକି ବନ୍ଦନା ପାଦ ପଦକୁ ଧ୍ୟାଇ ପୁଆରକୁ ଧ୍ୟାଇ ଅରୂପାନନ୍ଦକୁ ଆମର ମହିମା ଧର୍ମ ମୂଳ ମନ୍ତ୍ର ପାଠ ସେନୁ ଚାଲୁ ପଢ଼ିଲେ। ତତ୍କାଳୀନ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର ସମୟରେ ଇ ଜାଗାର ଉନ୍ନତି କରବାର୍ ଲାଗି ଚେଷ୍ଟା କରାଯାଇଥିଲା। ଭୀମ ଭୋଇଙ୍କର ସ୍ମୃତିପୀଠ ହିସାବେ ଇ କନ୍ଧରା ଗାଁକେ ବହୁତ ଦୂରୁ ଲୋକମାନେ ଆସିଥିସନ୍ ଭୀମ ଭୋଇଙ୍କର ବିଷୟରେ ଜାନବାର୍ ଲାଗି ଆଉ ତାଙ୍କର ବିଭିନ୍ନ ଜିନିଷକେ ଦେଖବାର୍ ଲାଗି। ଭାଙ୍ଗି ରୁଜିକିରି ପଡ଼ି ରହିଥିବା ସ୍ମୃତିକୂପକେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ଆକର୍ଷଣୀୟ ହିସାବେ ବନାଯାଇଛେ। ଆଉ ସେନୁ ଗୋଟେ ମଣ୍ଡପ ବି ତିଆରି କରାଯାଇଛେ। ପାଖେ ପର୍ଯ୍ୟଟକମାନଙ୍କର ଆକର୍ଷଣ ଲାଗି ଗୋଟେ ପାର୍କ ବି ତିଆରି ହେଇଛେ। ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକ, ଗବେଷକ, ସାହିତ୍ୟିକ ଆଉ ଭୀମ ଭୋଇଙ୍କର ଭକ୍ତମାନେ ଇ ଜାଗାକେ ଆଏସନ୍। ହରିପଣ୍ଡା, ବାସୁଦେବ ପଣ୍ଡା, ମାର୍କଣ୍ଡ, ଧର୍ମାନନ୍ଦ 4 ଜଣ ବ୍ରାହ୍ମଣ ପିଲା ହେଲେ। ଆସିଲେ ଭୀମ ଭୋଇ ପାଖ। ଭୀମ ଭୋଇ ଯେନ୍ ପଦ ନାହିଁ ଆସିଲେ ଶୂନ୍ୟ ଏତିକି ପ୍ରଭୁ ଶୂନ୍ୟ ହେଇଗଲେ। ପ୍ରଭୁ ଶୂନ୍ୟ ହେଇଗଲେ। ଯେନ୍ ପଦ ନା ଆସିଲେ ଉପରକୁ ଅଣାଇ ଦେଲେ। ଅନର୍ଗଳା ଏତିକି ପଦ ସବୁ ଆସିଲା। ଇନୁ ତ ଭୀମ ଭୋଇ ବହିପତ୍ର ଗୀତ ଯେନ୍ ଆମର ଯେନ୍ ସ୍ତୁତି ଚିନ୍ତାମଣି ବ୍ରହ୍ମ ନିରୂପଣ ଗୀତା ଆଦି ଅନ୍ତ ଗୀତା ଇନ ସବୁ ପ୍ରତ୍ୟେକ ବହିପତ୍ର ଏଇ ଜାଗାରୁ କବିତା ରଚନା କଲେ। ଭୀମ ଭୋଇ ଖାଲି ପାଟିରେ କହୁଥିଲେ, ଲେଖ 4 ଜଣ ଲେଖୁଥିଲେ। ରେଢ଼ାଖୋଲ ରଜା ଯେତେବେଳେ ଆମର ଭୀମ ଭୋଇକେ ସମସ୍ତେ ମାନିଲେ। ରଜାଙ୍କୁ ଯେତିକି ନାଇଁ ମାନିଲେ ଭୀମ ଭୋଇକି ମାନିଲେ। କହିଲେ ତାପରେ ରଜା ଆସିକି ବିରୋଧ କଲା ଭୀମ ଭୋଇକି। ଇନୁ 12 ଜଣ ନହେଲା କାମ ଯେତେବେଳେ କଲା ଭୀମ ଭୋଇ ବିରକ୍ତ ହେଇକି ଇନୁ ମନ ଦୁଃଖ କରିକି ପଳାଇଗଲେ। ବିନକା ତରଭା ବାଢ଼ିକି ଖଲିଆ ପାରି ସୋନପୁର ରଜା ପରୀକ୍ଷା କଲେ। ପରୀକ୍ଷା ଦେଇକି ସେ ଜାଗା ବାଡ଼ି ସବୁ ଦେଇଦେଲେ। ସେନେ ସମାଧି ହେଲେ। ହେଲେ ଇନୁ ରହିବାର କେନ୍ସି ବ୍ୟବସ୍ଥା କି ଖାଇବାର ବ୍ୟବସ୍ଥା ନାଇଁ କରାଯାଇ। ଏନ୍ତା କି ଇ ଜାଗାରେ ଗୋଟେ ଶୌଚାଳୟଟି ବି ନାଇଁନ। ସବୁବେଳେ ଯିବା ଆସିବା ବହୁତ ଲୋକ କୌଣସି ସୁବିଧା ନାହିଁ। ଖାଇବାରେ ହେଲା ମୁଠେ ନାହିଁ। ଆମର ତ 2 ଜଣ ମାଗଣା କରି ଖାଉଛୁ। ତାହାଙ୍କୁ ଫେର ଆମର ଥରେ ମୁଠେ ଦେଉଛୁ। କନ୍ଧରା ଆଶ୍ରମରେ ଗୋରେଖ ଦାସ ବାବା ଆଉ ମହେନ୍ଦ୍ର ତ୍ୟାଗୀ 2 ଜଣ ରହିକିରି ସ୍ମୃତିପୀଠରେ ଦୀପ ଧୂପ ଦେଇକିରି ପୂଜା ପାଠ କରୁଛନ୍। କେନ୍ ଭକ୍ତ ଆସିଲେ ସେମାନଙ୍କର ରହିବାର ଖାଇବାର ବି ସେମାନେ ବ୍ୟବସ୍ଥା କରୁଛନ୍। 10 ବছର ହେଲା ଇନୁ ନିର୍ମାଣ କାମ ଚାଲିଛେ। ହେଲେ ଆଜି ବି କେନ୍ସି କାମ ପୁରା ନାଇଁ ହେଇପାରବାର। ସେନ୍ତା ମଧୁପୁର ଗାଁରେ ଗ୍ରାମବାସୀଙ୍କର ସହାୟତାରେ ଗୋଟେ ପିଣ୍ଡି ଆଉ ଟାଇଲ ଚପର ଘର ବନା ହେଇଛେ। ଯେନ୍ଟା ଭୀମ ଭୋଇଙ୍କର ସ୍ମୃତି ପୀଠ ହେ, ଜନ୍ମ ମାଟି ହେ। ହେଲେ ସେନୁ ବି ପ୍ରଶାସନ ତରଫରୁ କିମ୍ବା ସରକାରଙ୍କ ତରଫରୁ କେନ୍ସି ପ୍ରକାର ବ୍ୟବସ୍ଥା ନାଇଁ କରାଯାଇ ତାଙ୍କର ସ୍ମୃତିର ସୁରକ୍ଷା ଲାଗି। ସେନୁ ସାଧୁ ମଦନ ବାବା ଆଉ ସାଧୁ ବ୍ରଜଦାସ ଶୂନ୍ୟ ମନ୍ଦିରରେ ଗ୍ରାମବାସୀଙ୍କର ସହାୟତାରେ ନିୟମିତ ପୂଜାର୍ଚ୍ଚନା କରୁଛନ୍।
कंदरा गाँव में संत कविंकर दिव्यज्योति दर्शन होता ज्ञान प्राप्ति होता से कुआ के स्मृतिकूप हिसाब से उन्नति कराई हेले तांकर संगे जड़ित आउ दुईटा गाँ कांकड़पड़ा आउ मधुपुर ई गाँ मानकर केनसी प्रकार उन्नति नाई करा जाई कि सेनु स्मृतिर सुरक्षा लगी किछि व्यवस्था नहीं करा जाई। एंता कि तांकर जन्मदिने प्रशासन तरफ फूल गुड़ाद भी देबार व्यवस्था नाई करा जिबार जेनटा दुखर विषय है। संत कविंकर बाणी प्राणी आरत दुख अप्रमित देखु देखु केबा सहु मो जीवन पछे नरके पड़ी थाऊ जगत उद्धार हेउ सथे तांकरी वाक्य आज जातिसंघ रे ठान पाइछे। सारा विश्वर लोग तांकर ई वाक्य के गुणगान करुछन हेले संबलपुर प्रशासन कि राज्य सरकार तांकर स्मृतिर सुरक्षा लगी तांकर जन्म माटी कर्म माटी के पूरापूरी भूली जाइछे। हजार हजार लोग तांकर बाणी के नेकरी गर्वीदान तांकर कर्मभूमि आ जन्मभूमि निश्चित भावे सेमानकर लगी मंदिर ठानु कम नुहे दर्शनीय स्थान ठानु कम नुहे हेले तार व्यवस्था नाई करा जिबार लगी इनु पर्यटन विकास नहीं हेबार तार संगे तांकर स्मृतिर सुरक्षा भी नहीं पारबार। इटा होचे भीम भोईंकर ज्ञानोदयर पीठ कंधरा इनु कुआरे पड़िकी भीम भोई भगवान को जानी पारिथिले देखि पारिथिले आउ तार परे से सारा विश्व के भगवान कर वार्ता देथिले जहाँ परवर्ती समय रे सारा विश्व के पहुँची पारिछे। प्राणी को आरत दुख अप्रमित देखु देखु किंपा सहु ई वार्ता आज सारा विश्व ग्रहण करिछे किंतु जेन जगार ये वार्ता उठीतिला से जगह आज भी अबले देखि पड़ी रही। अनेक लोग आसुछन किंतु जगह के देखिकी दुखी देखिकी फिरुछन।